ସେ ଦୁଇଟା ରାତିରେ କହିଲେ ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ତମ ଲୋକ କାହିଁ? ମୁଁ କହିଲି ଆମେ ତ ମାଇପି ଦୁଇଟା ବସିଛୁ, ଆମର କେହି ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି, ଆଉ ମୋ ଦିହ ମୁଣ୍ଡ ସେତେବେଳକୁ ଥରିଲାଣି। ମୁଁ ସେଇ ପେସେଣ୍ଟକୁ ଦେଖିବାକୁ ଚାହୁଁଛି, ଯଦି ସେ ମୋ ହଜବେଣ୍ଡ ନୁହଁ ତାହେଲେ ମୋ ହଜବେଣ୍ଡ କୁଆଡ଼େ ଗଲେ ମୁଁ ଡକ୍ଟରଙ୍କୁ ହିଁ କହିବି, ଦାବି ଦେବି ମୋ ହଜବେଣ୍ଡ କୁଆଡ଼େ ଗଲେ। ହାଇଟେକ୍ ବିସ୍ଫୋରଣ ଘଟଣାକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସାମାନ୍ୟ ଭୁଲ ପାଇଁ ଉଜୁଡ଼ିଗଲା ପରିବାର, ଚାଲିଗଲା ତିନି ତିନିଟା ଜୀବନ। ଏପଟେ ପୁଅ ବୋହୂକୁ ହରାଇ ବେସାରା ଦିଲୀପ କମା, ଅନ୍ୟପଟେ ସ୍ୱାମୀ ମରିବାର ଛଅ ଦିନ ପରେ ବିଧବା ହେଲେ ସ୍ତ୍ରୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ସମଗ୍ର ରାଜ୍ୟରେ ପ୍ରତିଟି ଗଣମାଧ୍ୟମରେ ଚାଲିଥିବା ହାଇଟେକ୍ ହସ୍ପିଟାଲର ବିସ୍ଫୋରଣ ଘଟଣାର କଥା, ଯେଉଁଠିକି ପ୍ରତିଦିନ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଶବ ଏପଟ ସେପଟ କରିବା ଏବଂ ମୃତ୍ୟୁ ଖବର ଶୁଣି ସ୍ତ୍ରୀ ଆତ୍ମହତ୍ୟା କରିବା ଘଟଣାକୁ ନେଇ ମେଡିକାଲ ପରିସରରେ ଲାଗି ରହିଛି ଉତ୍ତେଜନା। ସୂଚନା ଅନୁସାରେ ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ଘଟିଥିବା ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଜଟଣୀ ବଙ୍ଗ ଗାଁର ଦିଲୀପ ସାମନ୍ତରାୟ ମୃତ ନୁହେଁ ବରଂ ଜୀବିତ। ବିସ୍ଫୋରଣରେ ଆହତ ଚାରିଜଣଙ୍କ ମଧ୍ୟରୁ ଗତ 31 ତାରିଖରେ ଦିଲୀପଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଆଉ ଯାହାଙ୍କର ମୃତଦେହ ଦିଲୀପଙ୍କର ବୋଲି କୁହାଯାଇଥିଲା ସେ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ। ଏପରି ଖାମଖିଆଲି ଅବହେଳା ଏବଂ ଡିଏନ୍ଏ ଟେଷ୍ଟ ନକରି ରିପୋର୍ଟ ଦେଇଥିବାରୁ ପରିବାର ଲୋକେ ହସ୍ପିଟାଲକୁ ଦାୟୀ କରିଥିଲେ। ଅନ୍ୟପଟେ ମା ଦିଲୀପର ବଞ୍ଚିବା ଖବର ଶୁଣି ଗତକାଲି କଥା ହୋଇ ବେଶ ଖୁସିରେ ପାର୍ଟିକୁ ଦୁଇ ମୁଠା ଆହାର ନେଇଥିବା ବେଳେ ଆଜି ସକାଳୁ ନିଜକୁ ଦିଲୀପ କହୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗୋଟାଏ ବୋଲି ପୁଅର ବଞ୍ଚିବା ଖବର ଶୁଣି ଖୁସି ହୋଇଥିବା ମା ପୁଅ ବୋହୂକୁ ହରାଇ ପାଲଟିଗଲା ବେସାରା। ଅନ୍ୟପଟେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ହେବାର ଛଅ ଦିନ ପରେ ବିଧବା ହୋଇଛନ୍ତି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମେଡିକାଲର ସାମାନ୍ୟ ଭୁଲ ପାଇଁ ଚାଲିଗଲା ତିନି ତିନିଟା ଜୀବନ, ଭାଙ୍ଗିଗଲା ଦୁଇ ଦୁଇଟା ସୁନାର ସଂସାର। ତେବେ ଏହାରି ଭିତରେ କିଏ ସାଜିବ ଅସହାୟ ମାର ସାହାରା, କିଏ ଦେବ ଜ୍ୟୋତିରଞ୍ଜନଙ୍କ ପରିବାରକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।